ଆଗାମୀ ଯାତ୍ରା ବର୍ଷରେ ରାନୀ ପଣ୍ଡା କାହାର? ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ପୁଣି ନାୟକ ମୁନୁ ପଣ୍ଡା ଆଉ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଆଗାମୀ ଫେବୃଆରୀ 24 ତାରିଖ ଠାରୁ ରାମପୁର ଆହାର ପଡ଼ିଆରେ ଯାତ୍ରା ରଙ୍ଗମହଲ। ଆଉ କଲିକତାର ସବୁଠାରୁ ଶସ୍ତାରେ ଗାର୍ମେଣ୍ଟ ଯୋଗାଉଥିବା କମ୍ପାନୀ ହେଲା ପ୍ରକାଶ ଏଣ୍ଟରପ୍ରାଇଜେସ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଫେବୃଆରୀ ମାସ 16 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ, କେଉଁ ନାଟକ ମଞ୍ଚସ୍ଥ କରିବେ? ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ମାନପୁର, ମାଣିଆବନ୍ଧ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ସତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମହାବାଣେଶ୍ୱରୀର ତୃତୀୟ ଅଭିନୟ ରଜନୀ, ପ୍ରତାପ ରୁଦ୍ରପୁର, ନଖରା, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ତୁ ଯେଉଁଠି ମୁଁ ସେଇଠି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ଅସୁରାଳୀ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ କେବେ ତୁମେ ନାହ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମେହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଖାଳିଆ ମେଣ୍ଟା, ଘସିପୁରା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲି ଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, କଅଁରପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ, ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ଚତୁର୍ଥ ଅଭିନୟ ରଜନୀ, ମଙ୍ଗଳପୁର, ପିପିଲି, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ମୁଁ ଗରିବ ଘରର ପୁଅ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଦାନଗଦୀ, ଯାଜପୁର ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ କିଏ ଜାଣିଥିଲା ଏମିତି ହେବ, ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସା। ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଜନୀ, ବୁଢ଼ାଗଡ଼ିଆ, କୁପାରୀ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଅନ୍ଧାର ରାତିର ଗୋପନ କଥା, ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ଦୁର୍ଗାର ଚତୁର୍ଥ ଅଭିନୟ ରଜନୀ, ଉରତଘାଟ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜରଞ୍ଜିନୀର ତୃତୀୟ ଅଭିନୟ ରଜନୀ, କଙ୍କଡ଼ାହାଡ଼, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସମ୍ପର୍କ ମିଛକୁ ସପନ ମିଛ, ରଚନା ଇଞ୍ଜିନିୟର ଶଚୀ ସ୍ୱାଇଁ, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ନିର୍ଦ୍ଦେଶନା ସଙ୍ଗୀତ ନିର୍ଦ୍ଦେଶନା ମିହିର ମହାନ୍ତି। ବାଘାଜ୍ୟୋତି ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, ସୁଲତାନପୁର, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚିଛି କେବଳ ମରିବା ପାଇଁ, ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ରାହାମ୍ବା, କୁଆଖିଆ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମୃତ୍ୟୁ ପରେ ମଣିଷ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକନ ସାର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, କଣ୍ଟିଲୁ, ନୀଳମାଧବ, ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ କିଏ ପୁଛିଦେବ ଆଖିର ଲୁହ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ମହଙ୍ଗାପଡ଼ା, ନିଆଳି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ରଚନା ନବଘନ ରାଉଳ,
ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଉଦଳା ମୟୂରଭଞ୍ଜ ଆଜି ମଞ୍ଚସ୍ଥ ହେବ ନାଟକ ସଞ୍ଜ ଆସେ ନଇ ନଇଲ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ। ମଦନପୁର, ରାଜନଗର, କେନ୍ଦ୍ରାପଡ଼ା ଆଜି ମଞ୍ଚସ୍ଥ ହେବ ନାଟକ ଜାରଜ ଜହର ନୁହେଁ କାହାର। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଟିଟନ ସା। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଶଗଡ଼, ନିମାପଡ଼ା, ପୁରୀ ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର ଦ୍ୱିତୀୟ ଅଭିନୟ ରଜନୀ। ଖଲର୍ଦ୍ଧା, ପ୍ରତାପନଗରୀ, କଟକ ଆଜି ମଞ୍ଚସ୍ଥ ହେବ ନାଟକ ଦେରେ ଧରାମ ଦୁଃଖ ପାସୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ। ଡାଙ୍ଗମାଳ, ଭିତରକନିକା, କେନ୍ଦ୍ରାପଡ଼ା ଆଜି ମଞ୍ଚସ୍ଥ ହେବ ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ। ନରଣପୁର, ଖଇରା, ସ୍ୱର, ବାଲେଶ୍ୱର ଆଜି ମଞ୍ଚସ୍ଥ ହେବ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଯାତ୍ରା ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ। ଅସ୍ତରଙ୍ଗ, କାକଟପୁର, ପୁରୀ ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ସବୁଠାରୁ ଉତ୍କଣ୍ଠାର ଆଉ ବଡ଼ କଥା ହେଲା ଆଗାମୀ ଯାତ୍ରା ବର୍ଷ ଯାତ୍ରା ଜଗତର ବିବାଦୀ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା କାହାର। କାରଣ ଆସନ୍ତା ଯାତ୍ରା ବର୍ଷରେ ଗୋଟିଏ ନାଟକ ପ୍ରସ୍ତୁତ ହୋଇଅଛି ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ଯାହାକି ରାନୀ ପଣ୍ଡାଙ୍କ ଜୀବନ କାହାଣୀ ଉପରେ ଆଧାରିତ ନାଟକ ରାନୀ ପଣ୍ଡା ପାର୍ଟ ଟୁ। ଆସନ୍ତା ଯାତ୍ରା ବର୍ଷ ରାନୀ ପଣ୍ଡା କାହାର। ସେହିପରି ଯାତ୍ରା ରଙ୍ଗମହଲରେ ନାୟକ ମୁନୁ ପଣ୍ଡା ଏବଂ ହାସ୍ୟ ଅଭିନେତା ଗୁରୁପୃଷ୍ଟି ନିଜର ସ୍ଥାନ ବଜାୟ ରଖିଲେ, ଅର୍ଥାତ୍ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ପୁଣି ଅଭିନୟ କରିବେ ମୁନୁ ପଣ୍ଡା ଆଉ ହାସ୍ୟ ଅଭିନେତା ଗୁରୁ ପୁଷ୍ଟି। ଆଗାମୀ ଫେବୃଆରୀ 24 ଠାରୁ ଖନ୍ତାପଡ଼ା ନିକଟସ୍ଥ ରାମପୁର ଆହାର ପଡ଼ିଆରେ ଯାତ୍ରା ରଙ୍ଗମହଲ 3 ଧରି ନାଟକ ମଞ୍ଚସ୍ଥ କରିବ। କଲିକତାର ସବୁଠାରୁ ଶସ୍ତାରେ ଗାର୍ମେଣ୍ଟ ଯୋଗାଉଥିବା କମ୍ପାନୀ ହେଲା ପ୍ରକାଶ ଏଣ୍ଟରପ୍ରାଇଜେସ୍। ସେଥିପାଇଁ କମ୍ପାନୀର ଇନକ୍ୱାରୀ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରନ୍ତି। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।